ଆପଣ ଯଦି ବାହାରୁ ଏ ଫଟୋ ଗୁଡ଼ିକୁ ଅବଲୋକନ କରିବେ, ଆପଣ ଏଥିରେ କିଛି ନାହିଁ, କ'ଣ ଫଟୋ ଗୁଡ଼ା ତ ଅଠାରେ ମରା ହେଇଛି, କିନ୍ତୁ ପ୍ରକୃତରେ ଯଦି ଆପଣ ନିଜେ ଅନୁସରଣ କରିବେ, ଏଇ ଛୋଟିଆ ଗ୍ରହର ଭିତରେ ଏତିକି ଏକ୍ଜିବିସନ୍ଟା କରିବା ପାଇଁ କେତେ ମାସ ସମୟ ଲାଗିଥାଏ, ଆଉ ଏଠି ପ୍ରତି ଫଟୋ ଜୀବନ୍ତ, ଜଣେ ଫଟୋଗ୍ରାଫରର ସୃଜନଶୀଳତାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। ଆପଣ ଦେଖନ୍ତୁ ପ୍ରକୃତି ଏଠି କଥା କହୁଛି, କେଉଁଠି ଚଢ଼ି କିଚିରି ମିଚିରି କରୁଛି, ଯଦିଓ ସେଇଟା ଷ୍ଟିଲ୍ ଫଟୋଗ୍ରାଫି, ଆପଣ ଟିକିଏ କାନ ଡେରିବେ, ଆତ୍ମାକୁ ଶୁଣାଯିବ କେଉଁଠି ନା ଚଢ଼େଇ କିଚିରି ମିଚିରି କରୁଛି, ଗୋଟେ ପରିବେଶ ଭିତରେ ନିଜକୁ ହଜାଇ ଦେବାର ଅନୁଭୂତି। ଏବଂ ଏଥିପାଇଁ ନବୀନକୁ ଆମେ ଧନ୍ୟବାଦ ଦେବା, କାହିଁକିନା ଗୋଟେ ଲେଖା କାର୍ଯ୍ୟକ୍ରମ ଆୟୋଜନ କରିବା ଆମ ଭଳି ଛୋଟ କଟିଆ ସାମ୍ବାଦିକମାନଙ୍କ ପାଇଁ ଭାରି କଷ୍ଟକର ବ୍ୟାପାର, କାହିଁକିନା ଆମେ ବହୁତ ଟଙ୍କାର ମାଲିକ ନୁହେଁ। ଟଙ୍କା 50,000 ଲକ୍ଷ ଟଙ୍କା ଖର୍ଚ୍ଚ କରିବା, କାହାକୁ ଯୋଗାଡ଼ କରିବା, ହାତ ପାଟିବା କେତେ କଷ୍ଟ ଯନ୍ତ୍ରଣାଦାୟକ, ତେଣୁ ଆମେ ତାଙ୍କୁ ଆର୍ଥିକ ସହାୟତା ନ କରିପାରେ, ଆଟଲିଷ୍ଟ ଏଭଳି କାର୍ଯ୍ୟକ୍ରମମାନଙ୍କୁ ଜଣେ ସାମ୍ବାଦିକ ବନ୍ଧୁ ହିସାବରେ ନୈତିକ ଏବଂ ମାନସିକ ସ୍ତରରେ ଶକ୍ତି ଯୋଗାଇବାର ଆବଶ୍ୟକତା ରହିଛି। ଫଟୋ ମଧ୍ୟରୁ ଗୋଟିଏ ଫଟୋ ଆଗରେ ଏପରି ଗୋଟେ ଫଟୋ ଅଛି, ରିଅଲ ଫଟୋ, ଆଉ ସେ ଫଟୋଟା ଉଠାଇକି ଗୋଟେ ଗୋଟେ ବ୍ୟକ୍ତି ତା ପିଲାଟିକୁ ଗୋଟେ ବ୍ୟାଗ୍ରେ ଭରିକି ନେଇ ଚାଲିଯାଉଛନ୍ତି, ଗୋଟେ ଫଟୋ ଏପରି ଫଟୋ ଅଛି, ତା ସେ କ'ଣ କହିବେ, ଆମ ଓଡ଼ିଶାର ସ୍ଥିତି କ'ଣ ଏମିତି ଅଛି, ଗୋଟେ ଛୁଆଟାକୁ ଗୋଟେ ବ୍ୟାଗ୍ରେ ଭରି ନେଇଯିବ? ଦେଖନ୍ତୁ ଆପଣ ଯେଉଁ ଫଟୋଟି କଥା କହୁଛନ୍ତି, ସେ ଫଟୋଟି ଏବେକାର ଫଟୋ ନୁହେଁ, ବହୁତ ଦିନ ତଳର ଘଟଣା, ଯେତେବେଳେ ଆପଣ ଦେଖୁଥିବେ ପିଲାମାନଙ୍କୁ ବିକ୍ରି କରାଯିବାର ବି ନଜିର ରହିଥିଲା, ସେ ଓଡ଼ିଶା ବଦଳି ଗଲାଣି, କିନ୍ତୁ ଯେହେତୁ ବର୍ତ୍ତମାନର ଘଟଣା ହୋଇଥିଲେ ହୁଏତ ଆମେ କୌଣସି ଗୋଟେ ମାନେ ବିବୃତ୍ତି ଦେବାଟା ଠିକ୍ ଥିଲା, କିନ୍ତୁ ଏମିତି ଭାବିପାରିବା ଯେ ସେଦିନର ଓଡ଼ିଶା ଭିତରେ ଆଜିର ଓଡ଼ିଶା ଅନେକ ବଦଳିଛି। ଦେଖନ୍ତୁ ନିଶ୍ଚିତ ଭାବରେ ରହିଛି, ଏଇନା ଏବେ ଆମେ ଲଳିତ କଳା ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ସାଙ୍ଗରେ କଥା ହେଉଥିଲୁ, ଏଥିପାଇଁ ରାଜ୍ୟ ସରକାର ଚଳିତ ବର୍ଷ 15 ଲକ୍ଷ ଟଙ୍କାର ବ୍ୟୟବରଦ କରିଛନ୍ତି ଫଟୋ ଏକ୍ଜିବିସନ୍ ପାଇଁ। ତେଣୁ ଯେଉଁମାନେ ଯେଉଁ ଫଟୋ ଜର୍ଣ୍ଣାଲିଷ୍ଟ ଭାଇମାନେ ଅଛନ୍ତି, ଆପଣ ଜାଣିଥିବେ ସରକାରୀ କଳରେ ଆପଣ ଯେମିତିଟା କଳରେ ବାଉଁଶଟାକୁ ଜୋରରେ ଭର୍ତ୍ତି କଲେ ସେପଟେ କାଗଜ ହେଇକି ବାହାରିବ, ତେଣୁ ସରକାରକୁ ତୁମେ ଠେଲିଲେ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ହେବ, ନହେଲେ ସବୁ କାଗଜପତ୍ରରେ ଆମ ବାବୁମାନେ ଖାଇବାରେ ଏକ ନମ୍ବର ପାରଙ୍ଗମ, ଆମେ ସବୁଥିରେ ଏକ ନମ୍ବର ଥିଲେ ଓଡ଼ିଶା, ଏ ଖାଇବାରେ ବି ପାରଙ୍ଗମ, ତେଣୁ ଆଶା କରିବା ସବୁ ଫଟୋ ଜନାସ୍ତି ଏକାଠି ହେବା, ସବୁଦିନ କହିବେ ସାର୍ କେଉଁଦିନ କରିବେ, ସାର୍ କେଉଁଦିନ କରିବେ, ଦେଖିବେ ଯେତେ ଶୀଘ୍ର ହେବ। ଆଉ ଯଦି ଆମେ ଶୋଇପଡ଼ିବା ତାପରେ ମିଛି ମିଛିକା କୌଣସି ହୋଟେଲରେ ହେଇଥିଲା, 5 ଲକ୍ଷ ବିଲ୍ ତୁମେ ଘରେ ଶୋଇଥିବ, ତେଣୁ ଆଶା କରିବା ଆମେ ଖାଲି ମୋବାଇଲ ଧରିକି ବୁଲିବା ଏ ଯେଉଁ ସାମ୍ବାଦିକତା କଲେ ହେବ ନାହିଁ, ଆମେ ନିଜେ ସଚେତନ ହେବା, ସଚେତନ କରାଇବା ଏବଂ ସରକାର ନିକଟରେ ନିଜର ଦାବି ଉପସ୍ଥାପନ କରିବା। ଦେଖନ୍ତୁ ଫଟୋଗ୍ରାଫରର ଯେଉଁ ଉଦ୍ୟମଟି ରହିଛି, ଆପଣ ଭାବୁଥିବେ ଏ ଫଟୋଟା ବହୁତ ଲୋକଙ୍କୁ ସାଧାରଣ ଚକ୍ଷୁରେ ସାଧାରଣ ନା ଫଟୋଟା ଏମିତି ଗୋଟେ ଥବ ନିଆଁ ଜଳୁଥିବ କ୍ଲିକ୍ କରୁଛି, ନାହିଁ ନିଆଁ ଶିକ୍ଷାଟାକୁ ସେ ରହିଥିବ, କେତେବେଳେ ସେଇ ଜାଗାରେ ରହିଲେ ମୁଁ ସେ ଆଙ୍ଗେଲରେ ନେବି, ଚଢ଼େଇଟା ଅପେକ୍ଷା କରୁଥିବ, ଉଡ଼ିଲା ବେଳକୁ ସେ ଗୋଡ଼ଠୁ ମୁଁ କେମିତି ନେବି, ତେଣୁ ଏଇଟା ସମସ୍ତେ ବୁଝିପାରିବେନି, ଗୋଟେ ପେସାଦାର ଫଟୋ ଜର୍ଣ୍ଣାଲିଷ୍ଟ। ତେଣୁ ମୁଁ କହିବି ଏ ଯେଉଁ ଫଟୋ ଜର୍ଣ୍ଣାଲିଷ୍ଟ ଅଲଗା କରନ୍ତୁ, ପ୍ରଫେସନାଲ୍ ଫଟୋ ଜର୍ଣ୍ଣାଲିଷ୍ଟ ଅଲଗା କରନ୍ତୁ, ଆପଣ ଫଟୋଗ୍ରାଫର ହେଲେ ମୁଁ ବି ଫଟୋଗ୍ରାଫର, ଆପଣ ଦେଖିବେ ଗାଁ ନଟିଆ ବି ଫଟୋଗ୍ରାଫର, ଆମ ରଙ୍ଗନା ନେଇ ଫଟୋଗ୍ରାଫର ଯେତେବେଳେ ଛାଡ଼ି ଦେଉଛି ସେଲ୍ଫି ମାରିଦେଉଛି ଇନଷ୍ଟାରେ, ସେ ବି ଫଟୋଗ୍ରାଫର ନା, ପ୍ରଫେସନାଲ୍ ଫଟୋଗ୍ରାଫର। ତେଣୁ ପ୍ରଫେସନାଲ୍ ଫଟୋଗ୍ରାଫର ଦିବସ ଆପଣ ପାଳନ କରନ୍ତୁ, ଯେଉଁଠି ପେସାଦାର ଆସିବେ, ପେସାଦାର ଆଲୋଚନା ହେବ, ପେସାଦାର କ୍ୟାମେରା ଆସନ୍ତୁ, ମୁଁ କହିବା କଥା ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଆପଣ ଯେଉଁ କ୍ୟାମେରା କମ୍ପାନୀ ଅଛି ତାଙ୍କୁ ଡାକନ୍ତୁ, ସେମାନେ ଟ୍ରେଣ୍ଡ କରନ୍ତୁ ଯେ ଏ କ୍ୟାମେରାରେ କ'ଣ ଫାସିଲିଟି, ଆପଣ ଦେଖିବେ ତାଙ୍କ ଭିତରେ କମ୍ପିଟିସନ୍ ଆସିବ, ଫଟୋ ଜର୍ଣ୍ଣାଲିଷ୍ଟ ଗୋଟେ ଇଏ କରିବୁ, କ୍ୟାମେରାବାଲା ଆପଣଙ୍କୁ ଯେତିକି ଦେବେ ବିଜ୍ଞାପନ ଆମେ ଗୋଟେଇ ପାରିବେନି, ନିକନୁ କହିବୁ ସେ ସବୁ କରିବ ଯେ କ'ଣ ପାଇଁ ତୁମ ଫଟୋ କାହିଁ ଭଲ, ଏ ସାମ୍ବାଦିକ ପଚାରୁଥିବ ତୁମର ଏ ଲେନ୍ସଟା କାହିଁ ଭଲ, ଆପଣ କରନ୍ତୁ ନା ଟିକିଏ କ'ଣ, ଆମେ ସବୁ ପୁରୁଣା ଶଗଡ଼ଗୁଳାରୁ ବାହାରି ଟିକିଏ ନୂଆ ରାସ୍ତାଟିଏ ତିଆରି କରିବା, ରାସ୍ତା ଯେତେବେଳେ ରିଙ୍ଗ ରୋଡ଼ର ପରିକ୍ରମା ହେଲାଣି ଆମେ ପୁଣି ଆମ ସେଇ ଗାଁକୁ ସେଇ ଗହୀର ଗୋଦା ଦେଇକି ଆଉ ଯାଆନ୍ତୁନି। ଦେଖନ୍ତୁ ବହୁତ କୋଟି ଟଙ୍କାର ବଜେଟ୍, ଫାର୍ଷ୍ଟ ଆରମ୍ଭ ହଉ, ଆରମ୍ଭ ହେଲେ ନିଶ୍ଚିତ ଭାବରେ ସରିବ, କାହିଁକିନା ଆରମ୍ଭ ହେଇଗଲେ ଆପଣ କ'ଣ କହିବେ ଏତେ ଦିନ ପରେ ବି ସରିଲାନି, ଏତେ ଦିନ ପରେ ବି ସରିଲାନି, ତାଙ୍କୁ ଖରାପ ଲାଗିବ, ଲାଦିସେ କରିବେ, ତେଣୁ ଭଗବାନଙ୍କୁ ମୁଣ୍ଡିଆ ମାନେ ନଡ଼ିଆଟା ଆଗ ବାଡ଼େଇ ହେଇକି ମନ୍ତ୍ରୀ ଫଟୋ ଉଠାଇ ପଳନ୍ତୁ, ତାପରେ କାମ କରାଇବା ଦାୟିତ୍ୱ ମିଳିବ, ଫଟୋଗ୍ରାଫି ହେଉ ଅଟୋଗ୍ରାଫି ହେଉ, ଆପଣ ଦେଖିବେ ପ୍ରତି କ୍ଷେତ୍ର ଗୋଟେ ଏକ୍ଜିବିସନ୍ ହୋଇପାରିବ। ଆପଣ ଦେଖିବେ ଆଉ ଗୋଟେ ଦିନ ଆପଣ ଯେତିକି ବୁମ୍ ବାହାରିଲାଣି 5 ବର୍ଷ ପରେ କେତେକ ମରିଯିବେ, ଆଜିଠାରୁ ତାଙ୍କୁ ରଖନ୍ତୁ, ଗୋଟେ ଦିନ ଦେଖିବ ବୁମ୍ ଏକ୍ଜିବିସନ୍ ବି ହେଇପାରିବ। ମାନେ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆରେ ଅନୁଷ୍ଠାନ ଯାଉଛି ପୁଣି ନୂଆ କଢ଼ା ହେଉଛି କି ନାହିଁ, ଆଜି ଆପଣଙ୍କୁ ନୂଆ ଲାଗୁ ଥାଇପାରେ, 20 ବର୍ଷ ପରେ ଆପଣ ନାତିକି ପିଲା କହିବ ଏଇ ଅର୍ଗାନାଇଜେସନ୍ ମୁଁ ଦିନଟା କାମ କରୁଥିଲି,
মানে কোণ মানে সাইতি রক্ষা সজাই রাখলে ডিআসিলি খোল বি আজ্ঞা এক্সিবিশন হয়ে পড়ব তেমন সজাড়ি রক্ষা উচিত। আপনার দেখুন পিলাদিন আমি ঢেঁকি খেলা বেড়ে কে প্রকার ডিআসিলি খোল গাঁরে গাঁরে তৈরি করুন বিভিন্ন প্রকার ডিআসিলি খোল সিগারেট খোল তাকে রক্ষা হয়েছে মানে আপনার যা চাইবে তা করে পেবে তেমন আপনার মুন্ডর উপর মহলাটা কেতে কাম করুছি তা উপরে সব নির্ভর করে।